এই পরিপ্রেক্ষୀରେ କିଛି ଦିନ ତଳୁ ମଧ୍ୟ ସେ ରିପୋର୍ଟ ମଗାଇଥିଲା। ଆପଣମାନେ ଜାଣିଛନ୍ତି ଯେଉଁଟାକି 22-23ଟି ଘର ଥିଲା। ଆମେ ଆପଣଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିଥିଲୁ ଯେ ସଠିକ୍ ଘର ସଠିକ୍ ଡାଟା ଯେଉଁଟାକି ଲେଭେଲ୍ ଭିଆର୍ ବିଶେଷ କରି 2-2ଟା ରିପୋର୍ଟ ଥିଲା ଯେ ଆଫ୍ଟର ଆଡ଼ଭର୍ଟାଇଜମେଣ୍ଟ 11-2-11 বা ବିଫୋର୍ ଆଡ଼ଭର୍ଟାଇଜମେଣ୍ଟ ଏ ସବୁ କଥାକୁ ନେଇକି ଡାଟା ମଗାଇଥିଲା। ଆପଣମାନେ ଜାଣିଛନ୍ତି ବିଭିନ୍ନ ଗ୍ରୁପ୍ରେ ମଧ୍ୟ ଆଲୋଚନା କରୁଥିଲେ ଯେ ଡାଟା କାହିଁକି ମଗାଉଛି, କ'ଣ ଡାଟା ନାହିଁ ନା ଅଫିସରେ ଆମଠୁ ନିଆଯାଉଛି, ଏ ବିଭିନ୍ନ କଥା ଏବଂ ଡାଟା ସବମିଟ୍ ହୋଇସାରିଲାଣି, ଅଲରେଡ଼ି ଯାଇଛି। ଏ ପରିପ୍ରେକ୍ଷୀରେ ପୁଣି ଯେହେତୁ ମାର୍ଚ୍ଚ ମାସ ଲାଷ୍ଟ ଡେ 31/1/2026 ଦେଖନ୍ତୁ ଚିଠି ହେଇଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ତରଫରୁ ରେଗୁଲେଟର ମଧ୍ୟ ପଡ଼ିଛି 6690 to all the district education officer and block education of the state. Subject କ'ଣ ରହିଛି ନା submission of data regarding in service teachers likely to affected। କାହାମାନଙ୍କର ଡାଟାର ସବମିସନ୍ କରିବା ପାଇଁ କହିଛି ନା ରିଗାର୍ଡ଼ିଂ ଇନ୍ ସର୍ଭିସ୍ ଟିଚର, ମାନେ ଇନ୍ ସର୍ଭିସରେ ଟିଚର ଅଛନ୍ତି ଏଫେକ୍ଟେଡ଼, ଯେଉଁମାନେ ଏଫେକ୍ଟେଡ଼ ହେଇଥିଲେ ପ୍ରଭାବିତ ହେଇଥିଲେ ଅନଏବଲ୍ ସୁପ୍ରିମକୋର୍ଟ ଜଜମେଣ୍ଟ ଯେଉଁଟାକି ଡେଟ୍ ବାଇ ମନ୍ଥ ଡେଟ୍ ଆଣ୍ଡ ଇୟର୍ ମେନସନ୍ ହେଇଛି ସ୍ପେଶାଲି 1/9/2023 and 17/11/2025 ରିଲେଟିଂ ଅଫ୍ କ୍ୱାଲିଫିକେସନ୍ ଅଫ୍ ଟିଚର ଏଲିଜିବଲ୍ ଟେଷ୍ଟ, ଯେଉଁଟାକି ଏଫେକ୍ଟେଡ଼ ହେଇଥିଲେ ଦୁଇଟି ବା ଦୁଇଟି ଯେଉଁ ହନେବଲ୍ ସୁପ୍ରିମକୋର୍ଟ ଜଜମେଣ୍ଟ ଥିଲା, ଗୋଟେ ତ ହାଇକୋର୍ଟର ଥିଲା ମଧ୍ୟ 1/9/2023 ଏବଂ 17/11/2025 ସେଇମାନଙ୍କର ଡାଟାଟାକୁ ବିଶେଷ କରି ଯେଉଁମାନେ ଏଫେକ୍ଟେଡ଼ ହେଇଥିଲେ ତାଙ୍କର ସବମିସନ୍ କରିବା ପାଇଁ କୁହାଯାଇଥିଲା। ଯେଉଁମାନେ ଏଫେକ୍ଟେଡ଼ ହେଇଥିଲେ ସେମାନେ ତ ପ୍ରମୋସନ୍ ପାଇନଥିବେ ନା, ସେମାନେ ଦୀର୍ଘ ବର୍ଷ ଧରି ଯେଉଁ ପ୍ରମୋସନ୍ ପାଇନଥିଲେ, ଯେଉଁମାନେ ଏଫେକ୍ଟେଡ଼ ହେଇଥିଲେ ସେ ଲିଷ୍ଟ ଅଲରେଡ଼ି ତ ଥିବ, ଡାଟା ନିଶ୍ଚିତ ଭାବେ ଥିବ, ସିଲେକ୍ସନ୍ ହେଇଥିଲା ଏବଂ ଫାଇନାଲ୍ ଲିଷ୍ଟ ହେଇକି ମଧ୍ୟ ଡାଟା ଥିଲା, ବ୍ଲକ୍ ଏଜୁକେସନ୍ ହେଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ହେଉ ସେଇ ଡାଟା ମଗାଯାଇଛି। ରେଫରେନ୍ସ ଲେଟର୍ ମଧ୍ୟ ପଡ଼ିଛି ଦେଖନ୍ତୁ 2944 ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍, ଡେଟ୍ ମଧ୍ୟ ପଡ଼ିଛି 4/2/2006 ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍। ଏଠି କ'ଣ କହିଛନ୍ତି ନା ସାର୍ ଆଣ୍ଡ ମ୍ୟାଡ଼ାମ୍ ଇନ୍ ଏନକ୍ଲୋଜିଂ ହେୟାର ୱିଥ୍ ଦିସ୍ ଲେଟର୍, ଡେଟ୍ ମଧ୍ୟ ପଡ଼ିଛି 4/2/2026 ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ on the subject stated above, I am directed to request you to submit the required information data in the prescribed format of SPD OSEPA for completion and onward submission the same government in school and mass education department। ଦେଖନ୍ତୁ ସାଇନ୍ସ ୟୁଜର ମଧ୍ୟ ପଡ଼ିଛି ଆଜିର ଡେଟ୍, ଡେପୁଟି ଡାଇରେକ୍ଟର ସାର୍ ସାଇନ୍ସ ୟୁଜର କରିଛନ୍ତି 31/3/2026 କପି ଫରୱାର୍ଡ଼ ଟୁ ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ କାଇଣ୍ଡଲି ଇନଫର୍ମେସନ୍ ୱିଥ୍ ରିଫରେନ୍ସ ଲେଟର୍ ନମ୍ବର ମଧ୍ୟ ପଡ଼ିଛି। ତେଣୁ ଏ କଥା ଆପଣମାନେ ସମସ୍ତଙ୍କ ମନରେ ଯେ ପୁଣି ଡାଟା ମାଗଲେ ପୁଣି ପ୍ରମୋସନ୍ ତ ଯାହା ପୂର୍ବରୁ ଗାଇଡ଼ଲାଇନ୍ ଅଛି, ଆପଣ ଯଦି ଦେଖିବେ ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଏଲିମେଣ୍ଟାରୀର ଯଦି ଦେଖିବେ ତାହେଲେ ବର୍ଷକୁ 2 ଥର ପ୍ରମୋସନ୍ ମାଗନ୍ତି। କିନ୍ତୁ ଯେଉଁ ବାଦ ବିବାଦ ଆସିଲା ମଝିର, କିନ୍ତୁ ସମସ୍ତଙ୍କ ମନରେ ଯେଉଁ ସୁପ୍ରିମକୋର୍ଟ ହେଉ ହାଇକୋର୍ଟର କୌଣସି ଜାଗାରେ କୌଣସି ସିଙ୍ଗଲ୍ ଲାଇନ୍ ମଧ୍ୟ ଲେଖାଯାଇନି ପ୍ରମୋସନ୍ ପାଇଁ ଆପଣଙ୍କର ଅଟକିଛି, OTT ପାଇଁ ପ୍ରମୋସନ୍ ଅଟକିଛି। କେସ୍ଟା ହେଲା କେତେବେଳେ 2021 ପରେ ଯେଉଁଟାକି ପ୍ରମୋସନ୍ ଷ୍ଟପ୍ ରହିଛି, ଆପଣମାନେ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି କିଛି 11/2/11 ଯେଉଁଟାକି ଟାଇମ୍ ଲାଇନ୍ ବା ଟ୍ୟାଗ୍ ଲାଇନ୍ ଗୋଟେ ଦିଆଗଲା 11/2/11 ପରେ ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି, ସପୋଜ୍ ଆପଣ +2ରେ ଚାକିରି ପାଇଛନ୍ତି, ପରବର୍ତ୍ତୀ ସମୟରେ 3 ବର୍ଷ 4 ବର୍ଷ 5 ବର୍ଷ ପରେ ଡିଷ୍ଟାନ୍ସ ହେଉ ଯେକୌଣସି ମୋଡ଼ର ଗୋଟେ ଆପଣ +3 ହେଉ ବା BEd ହେଉ MA MPhil ଯାହା ଆଣିକି ଆପଣ ଏଡ଼୍ କଲେ, ତ ଆପଣ ସେତେବେଳେ ଅବଜେକ୍ସନ୍ କଲେ ଯେ ମୁଁ ଆଜ୍ଞା ଏଇଟା ଏଡ଼୍ କରିଛି, ମୋତେ ଗ୍ରାଜୁଏଟ୍ ଟିଚର କରାଯାଏ ବା ଲେବୁଲ୍ ହେବି। କିନ୍ତୁ ଆପଣଙ୍କର ପ୍ରଥମ ପୋଷ୍ଟରେ ଥିଲା +2ରେ ଆପଣ ନିଯୁକ୍ତି ପାଇଥିଲେ, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ବିଜ୍ଞାପନ ବାହାରିଲା ପ୍ରତ୍ୟେକ ଜିଲ୍ଲା ୱାଇଜ୍, ସେତେବେଳେ ଆପଣ +2 ଲେଭେଲ୍ ପାଇଥିଲେ ଚାକିରି। ତ ବିଭିନ୍ନ କଥାକୁ ନେଇକି ଏ କେସ୍ଟି ହେଇଥିଲା, ଯାହାଫଳରେ ଦୀର୍ଘ ଦିନ ଧରି ମଧ୍ୟ ପ୍ରମୋସନ୍ ହେଇନି ଏବଂ ପୂର୍ବରୁ ମଧ୍ୟ 2-2ଟି ଡାଟା ମଧ୍ୟ ମଗାଯାଇଛି। କେଉଁମାନେ 1 କରୁଛନ୍ତି, 2 କରୁଛନ୍ତି, କେଉଁମାନେ 11/2/11 ଆଫ୍ଟର ଆଡ଼ଭର୍ଟାଇଜମେଣ୍ଟ ପାଇଛନ୍ତି ନିଯୁକ୍ତି, ଏ ବିଭିନ୍ନ ଡାଟା ଯାଇଛି। ତ ଆଜି ସେଇଭଳି ଏକ ଡାଟା ମଧ୍ୟ ମଗାଯାଇଛି, ଯେଉଁଟାକି ଆପଣଙ୍କର ଡେପୁଟି ଡାଇରେକ୍ଟର ସାର୍ ମଗାଇଛନ୍ତି 31/3/2026ର ଯେ ସବମିସନ୍ ଅଫ୍ ଡାଟା ରିଗାର୍ଡ଼ିଂ ଇନ୍ ସର୍ଭିସ୍ ଟିଚର ଲାଇକ୍ଲି ଏଫେକ୍ଟେଡ୍ ହନେବୁଲ୍ ସୁପ୍ରିମକୋର୍ଟ ଜଜମେଣ୍ଟ ଡେଟ୍ 1/3/2009 ଆଣ୍ଡ 17/11/2025 ଏ ଯେଉଁ ଦୁଇଟା ମସିହା ବା ଦୁଇଟା ଡାଟା ମଗାଯାଇଛି ବିଶେଷ କରି। ତ ଏଇ ଡାଟା ଖୁବ୍ ଶୀଘ୍ର ପହଞ୍ଚିବା ଆବଶ୍ୟକ ଅଛି ମଧ୍ୟ, କିନ୍ତୁ ଡାଟା ଠିକ୍ ଭାବେ ପହଞ୍ଚିବ ତ, କାରଣ ଏଠି ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି, ଦିସ୍ ପଏଣ୍ଟ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ନାଉ, ଦିସ୍ ଲାଇନ୍ ଦିସ୍ ୱାର୍ଡ଼ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଏଫେକ୍ଟେଡ୍, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ତାଙ୍କର ଡାଟା, ଯେଉଁମାନେ ଏଫେକ୍ଟେଡ୍ ହେଇଛନ୍ତି ତାଙ୍କର ପାଇବେ, ସେ ତ ଆରାମସେ
ବର୍ତ୍ତମାନ ରହିବେ ସେମାନେ ତ କାରଣ ପ୍ରମୋସନ୍ ନେଇଛନ୍ତି ଅଲରେଡ଼ି କିଛି ରହିଛନ୍ତି। ତ ଏଇ ସଠିକ୍ ଡାଟା ଯିବାର ଆବଶ୍ୟକ ଅଛନ୍ତି, ଶିକ୍ଷକମାନଙ୍କ ନ୍ୟାୟ ପାଇବାର ଆବଶ୍ୟକ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟ ଦାବି ବର୍ତ୍ତମାନ ଶିକ୍ଷକମାନେ କରୁଛନ୍ତି ସେ ଦାବି ବର୍ତ୍ତମାନ କିଛି ଆଲୋଚନା ହେଇନି। ତେଣୁ ଏ ଡାଟା ମଗାଯାଇଛି କେଉଁମାନେ ଏଫେକ୍ଟେଡ଼ ହେଇଥିଲେ ଯେଉଁ ଦୁଇଟି ଜଜମେଣ୍ଟର ସେଇମାନଙ୍କର ଡାଟା ମଗାଯାଇଛି। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣମାନଙ୍କ ମତାମତ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।